आज आम मईना ब्रिज जाऊँ। चलो देखियो आम कि मजा करूँ। आमर बुढ़ा बाबू देखु कि स्टाइल मारिक बाहर मईना ब्रिज की आमर हिरो टोका मैंने सब बसले मईना ब्रिज जीवु आम आमर आहरी आसे आसला आम देखू भंबरा बुढ़ा सी आस तू भमरा बाबा आमर जी परा आमर भमरा बाबा मईना ब्रिज बुली जी बाहर देखु हांडसम बॉय दाढ़ी तो शाणी देला सी कौन कार भाया 12 चुट्टी भाया नौ सते गाइस मतलब क्या होता है मेरे को मालूम नहीं। गाइस मतलब क्या होता है मेरे को मालूम नहीं। गाइस मतलब क्या होता है इंग्लिश में बोलना खाली मईना ब्रिज जगह मईना ब्रिज जगह गली दी साइड पूरी माने से गल नहीं देख एत सुंदर छेली पार्क पूरा पार्क के तो बड़ पार्क देख अच्छा पार्क है। हाँ लबस में अच्छा प्लेस। हाँ लगस पार्क लबस है से भाई कहते लवर्स पार्क बस स्टैंड एटा बस स्टैंड एटा भाई कितने सारे गोल अच्छा आम आसले देख आसला यहाँ तो एंट्री कली समस्त आस देखनी टोटाल टीम आम गोटे अट्रे तो जन थे अरे तो भाई आमको कहले आहरी आखिर भल भल जगह अच्छी तुम देखिक आस कहले तो आम भी जाऊँ ट्रेन रे आसले एपट तलपट आसा पड़ू मैंने जब किए जापारे बोले मईना ब्रिज गेट को आसवे देखिए ये गेटा अच्छी तो जापारे कि यहाँ मईना ब्रिज तो देखो जुआड़े देखिए एत सारा लोक समस्ते आमर ओडिया दुकान भी अच्छी।
ଏବେ ଦେଖ ସବୁ କିଣାକିଣି ସରିଲା। ପ୍ୟାଣ୍ଟ ସାର୍ଟ କିଣିଲି କେତେ ସାରା ଦେଖ ଇଏ ଦିଲ୍ଲୀପର ଆଉ ମୋର ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ କିଣିଛି ଦେଖ। ଆଉ ଗହଳି ତ ଚିଞ୍ଚଥର ଆମର ଓଡ଼ିଆ ଭାଇ ଦୋକାନରେ ଗହଳି ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ସେ ନାଇଁ ସେପଟେ ଚାଲ ସମୁଦ୍ର ଅଛି ନା। ସେ ଭାଇ କହିଲା ତୋ ନାଁ କହିକି ଯିଏ ଆସିବ ମୁଁ କମେଇବି ତ ଦେଖିବ ମୁଁ କହିବି। ଆଉ କେତେ ସୁନ୍ଦର ସୁନ୍ଦର ଏଇଠି ତ ଭାଇ ଏଇଠୁ ଆରମ୍ଭ ଦେଖ, ଏଠି ଦେଖ ଏଠି ସବୁ ମାଛ ଦୋକାନ ବେଶୀ ଏଠି ଆସିବ। ଏପଟେ ଏଇଟା ରାସ୍ତାଟା ଏପଟେ ଆସ ତ ଆମର ସବୁ ଆସିଲେ ଦେଖି ସମୁଦ୍ର କୂଳ ପାଖାପାଖି ଆସିଲେ। ଯେଉଁ ଏଇଠିର ମୁଖ୍ୟମନ୍ତ୍ରୀ ନଥିଲା କି ଜୟନାଲ ତ ଏଇଟା ତାର ଏଇ ପାର୍କଟାରେ ତାକୁ ପୋତା ହେଇଛି। ଏଇ ପାର୍କଟା ଯେ ଟାଇମ୍ ହେବ ବୋଲେ ଦେଖେଇଲି, ନହେଲେ ଏ ସ୍ପିକର ଧରିକି ମୋ ହାତ କାଟିଲାଣି ପବନ। ତ ଆମର ଆଉଛି ସବୁ ପଛରେ ଏଇଠି ଘୋଡ଼ା ଦେଲେ ପାଇପାରିବ। ଆଜି ପୋଲିସ ବି ନାହାନ୍ତି, ନହେଲେ ପୋଲିସ ଏନି ଟାଇମ୍ ଜଗି ରହୁଛି। ଆଜି ଏବେ ବେଶୀ ପାଖକୁ ପାଣି ପଳାଇଛି ଦେଖ। କେତେ ସାରା ଲୋକ ଦେଖ, ପୁରୀରେ ପୁରା ରଥଯାତ୍ରା ଭଳିଆ ଭିଡ଼। ତ ଦେଖ ଏବେ ଘୋଡ଼ାରେ ଗୋଟେ ଭାଇ ବସିଲେ, ଡଙ୍ଗା କେତେ ଦୂର ଆଡ଼େ ଯାଇଛନ୍ତି ପୁରା। ଏଇଟା ପୁରା ଆକାଶ ଲାଗିଛି, ଏଇଠି ଏକା ଆକାଶ ଲାଗିଛି କି ସମୁଦ୍ର ଆକାଶକୁ ଲାଗିଛି ଦେଖ। ସମସ୍ତେ କହୁଛି ମୁଁ ହେଲେ କହୁଛି ଆଉ। ଜାଗା ଏଇ ଜାଗାରେ ଫିଲ୍ମ ସୁଟିଂ ହଉଛି। ଆମର ଦିଲ୍ଲୀ ହାଣ୍ଡସମ୍ ବୟକୁ ଦେଖ, ହିରୋ ଟୋକା ପୁରା। ଆମର ଆଉ କୁଆ ଗଲେ ଇଏ ଭାଇ କେତେ ପିକଅପ୍ ଦେଖ, କେତେ ପିକଅପ୍ରେ ଦେଖ ଆସିଛି ଭାଇ। ଇଏ ଭାଇ ଟପ୍ରୁ ଉଠିଗଲା, ବହୁତ ମଜା ଲାଗୁଛି। ଟୋକାମାନେ ଆମ ଦି ଖୋଜି ତାକେ ଆଉଛି, ଆମେ ତାଙ୍କ ଦି ଖୋଜୁଛୁ ଦେଖ। ତାକେ ଏବେ ସେଠି ଏବେ ବେଗ ଧରିକି ଆଉଛନ୍ତି, କେତେ ମଜା ଲାଗୁଛି। ଆଗେ ମାନେ କିଏ ଦେଖିନଥିଲେ, ମୁଁ କହିଲି ହିରୋ ଟୋକାମାନଙ୍କୁ ଆମେ ଖୋଜୁଛୁ, ତମେ କୁଆଡ଼େ ଯାଉଛ ଭାରି। ଦେଖ କେତେ ସୁନ୍ଦର ସୁନ୍ଦର ଦେଖ। ଛୋଟ ପିଲାମାନଙ୍କ ପାଇଁ ହେଲେ ଡ୍ରେସ୍ ନ ବୋଲେ ଦେଖ। ଦେଖ କେତେ ସୁନ୍ଦର ସୁନ୍ଦର ଅଛି। ମତେ ତ କିଣିବାର ଆସୁନି କଣ। ତବେ ଆସିଲା ଦେଖ, ହଁ ତବେ ଆସିଲା କେତେ ଜୋରରେ ସମୁଦ୍ର ଆସୁଛି। ଓକେ ଇଏ ବି ଆସିବ, ନାଇଁ ଆସିଲାନି। ଆମର ବୁଢ଼ା ଭାଇ ଦେଖନ୍ତୁ ଆଜି କିଣିବେନି ବୋଲି କହୁଥିଲେ, ଏତେ ସୁନ୍ଦର ଏତେ ଷ୍ଟାଇଲରେ ଠିଆ ହେଉଛି, ତାକେ ଶୁଣୁଛି ହେଲେ ନ ଜାଣିଲା ଭଳିଆ ହେଉଛନ୍ତି। ଦେଖନ୍ତୁ ହିରୋ ହାଣ୍ଡସମ୍ ବୟ। ଭାଉଜକୁ ଦେଖି ଫଟୋ ଛାଡ଼ିଦେବାକୁ କହୁଛନ୍ତି। ଆଉ ଛୋଟ ପିଲାମାନେ ହେଲେ ଆସିଲେ, ଏଠି ଦୋଳି ଅଛି ଦେଖ କେତେ ମଜାରେ। ଗାଡ଼ି ଦୋଳି ଅଛି, ଘୋଡ଼ା ଦୋଳି ଅଛି। ବଡ଼ ପିଲାମାନେ ହେଲେ ବସିଛନ୍ତି ଦେଖ। ସବୁ ଏପଟେ ଆସ, ଏଇ ସିଧାରେ ଗଲେ ଡାଇରେକ୍ଟ ଗାଡ଼ି ପାଖକୁ ପହଞ୍ଚିବା। ଆଉ ସେଠାରେ ଗହଳି ହବ କ'ଣ ପାଇଁ? ସେଠି କ'ଣ ପାଇଁ? ଆରେ ଏଇଟା ମୁଁ ଜାଣିଛି। ସେଇଠି ଯେଉଁ ଏଇଠିର ମୁଖ୍ୟମନ୍ତ୍ରୀ ଜୟନାଲ ନାହିଁ କି, ଆକୁ ଏଇଠି ପୋତା ହେଇଛି। ଏଇ ଯେଉଁ ଧଳାଟା ଜୟନାଲ, ତାର ଫଟୋ ଅଛି। ଯିବା ସବୁ ଚାଲ ବୁଲି ଦେଇ ପଳେଇବା, ଖାଲି ଖଇନି ଫିଙ୍ଗାର ଦିଅ ସବୁ।
देखो आम गेट पाक समस्त आसिलारी आम किणाकिणी सरीगला बेग पत्र समस्त किणिदेले ଏବେ ଆମେ ଯିବୁ ଅଟୋକୁ ଏବେ କଲ୍ କରାହେଇଛି ଅଟୋ ଭାଇ କହିଲେ ହଁ ଯାଉଛି ବୋଲି ତ ଆସିଲେ ଏବେ ଯିବାରି ସନ୍ଧ୍ୟା ଦେଇଗଲାଣି ଆହୁରି ଗାଁ ଗଲେ ଯିବେ ତ ଲୋକ ସେ ଏଇ ଅଟୋ ଭାଇ ଏକା ଛାଡ଼ି ଯିବେ ଏଗମୁରକୁ ତ ଆଉ କ'ଣ ଏମିତି ମଜା ମଜା ଦେଖନ୍ତୁ ଯାହା ହାତରେ ଦେଖେ ଗୋଟେ ଗୋଟେ ବେଗ୍ ଅଛି ଏମିତି ଆଉ ମଇନା ବ୍ରିଜ୍ ଆସନ୍ତୁ ଯେଉଁମାନେ ବି ଚେନ୍ନାଇରେ ଅଛନ୍ତି ଆସନ୍ତୁ ବୁଲିକି ଯାଆନ୍ତୁ ସେଇଟା ମାନେ ମଇନା ବ୍ରିଜ୍ର ଏଗମୁରକୁ ସେଣ୍ଟ୍ରାଲକୁ ମାନେ ପାଖ ଆସନ୍ତୁ ବୁଲିକି ଯାଆନ୍ତୁ ଆଉ ମଜା କରନ୍ତୁ ଅଧିକ ଲୋକ ଟିକେ ଆସିଲେ ତ ଅଟୋ ଭାଇ କହିଲେ କି ଟିକେ ଗୋଟେ 100 ମିଟର ଚାଲିକି ଆସ ହାରି ଆଗରେ ମୁଁ ଅଛି ତ ଏବେ ଆମେ ଯାଉଛୁ ସମସ୍ତେ ଯାଉଛୁ ଆଉ ଆମର ତ ଆଉ ଏମିତି ଅଟୋ ଚାଣ୍ଡରେ ଆସିକି ରେଷ୍ଟ କରୁଛୁ ଏପଟେ ହେଲେ ଗୋଟେ ଗେଟ୍ ଅଛି କ'ଣ ବସିଛୁ ଏତେ ଜଲ୍ଦିରେ ଆସିଲି ଯେ ଭିଡ଼ିଓ ହେଲେ ବନେଇ ପାଇଲିନି ତ ଏବେ ରୁମ୍ ଯାଉଛୁ ଦେଖ ଚେନ୍ନାଇରେ 2 ତାଲା ବସ୍ ଚାଲିଛି ପୁରୀରେ ନାହିଁ କି ଏଇଟା ଏବେ ନୂଆ କି ପଡ଼ିଛି ନାଇଁ 2 ତାଲା ବସ୍ ଭାଇ ବଢ଼ିଆ ଦେଖାଯାଉଛି ପୁରୀରେ ପଡ଼ିଗଲାଣି ଇଏ ଭାଇ ମୁଣ୍ଡଟାରେ ହାଇଟ୍ରେ ଅଛି ରେ अभी न्यू है ना अभी न्यू नहीं गुफा भीतर बस देखो ऊपर उठुचे हाँ ओके ओके थैंक यू मैं ओडिशा में जाके दिखाएगा यूट्यूब में डालेगा हाँ शेयर करो लिंक शेयर करो हाँ ओके